ଶାଖାଳା ଏମିତି ନର୍ମାଲ ବିହେଭ୍ କେମିତି କରୁଛି? ସେ ଏମିତି କେଉଁ ମେଡ଼ିସିନ ଖାଉଛି ଯେ ଯେଉଁ ଫଳରେ ଏତେ ଶୀଘ୍ର ଭଲ ହେଇଗଲାଣି? କାରଣ କାଳି ହିଁ ତାକୁ ସବୁଦିନ ମେଡ଼ିସିନ ଖୁଆଇବା ପାଇଁ ଆସେ। ନା, ମୋତେ ଦେଖିବାକୁ ପଡ଼ିବ ସେ ଏମିତି କେଉଁ ମେଡ଼ିସିନ ଖାଉଛି ଯେଉଁ ଫଳରେ ଏତେ ଶୀଘ୍ର ଭଲ ହେଇଗଲାଣି। ଏଗୁଡ଼ାକ ତ ସବୁ ଭିଟାମିନ ମେଡ଼ିସିନ, ପାଖାଳେ ବି ଭଲ ହେବା ମେଡ଼ିସିନ ନୁହେଁ ତ? ନା, ଏହା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି, ଆଉ ସେ ରହସ୍ୟକୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ପୂଜା ଆମର ପ୍ରେଗନେଣ୍ଟ ଅଛି, ଆଉ ସେ ମାଆ ହେବାକୁ ଯାଉଛି ବୋଲି ବେଶୀ କିଛି ହାଲା କରିବା ଦରକାର ନାହିଁ, କି କାହାକୁ କିଛି ଏ ବିଷୟରେ ଜଣେଇବା ବି ଦରକାର ନାହିଁ। ଫୁଲ ଫୁଟିଲେ ଚାରିଆଡ଼କୁ ମହକିବ, ତମେ କେତେ କାହାକୁ ଲୁଚେଇ ରଖିବ? ଏତେ ବଡ଼ ଖୁସି ଖବରଟା ତମେ ଘର ଭିତରେ କେମିତି ରଖିପାରିବ? ହଁ ଭୈଜ, ଠିକ କହୁଛ ଯେ, କିନ୍ତୁ ଏ ଖବର ସମସ୍ତେ ଜାଣିଲେ ସମସ୍ତଙ୍କ ନଜର ପଡ଼ିଯିବ। ଠିକ କହିଲେ। ବାହାର ଲୋକଙ୍କ କଥା ତ ଛାଡ଼ନ୍ତୁ, ସବୁଠୁ ଅଧିକ ତ ନିଜ ଲୋକଙ୍କ ନଜର ପଡ଼ିବ। ନା କ'ଣ ବାବା? ବିଶ୍ୱାସ କର ମାମା, ପୂଜା ପାଙ୍କରେ ଯେଉଁ ପ୍ରେଗନେନ୍ସି ଖବରଟା ନା ଶୁଣିଲା ପଟୁ ମୁଁ ଏତେ ଖୁସି ହେଇଛି, ଆପଣ ଚିନ୍ତା ବି କରିପାରିବେନି। ମୋର ତ ଇଚ୍ଛା ହେଉଛି ଏ ନ୍ୟୁଜ୍ଟା ବୁଲି ବୁଲି ପୁରା ସହରରେ ପ୍ରଚାର କରିଦେବାକୁ। ମାମା, ମୁଁ କ'ଣ ଭାବୁଛି କି କାଲି ପୂଜା ବାପାଙ୍କୁ ନେଇକି ଟିକେ ମନ୍ଦିର ଯିବି।
अरे एटा तो बहुत भल कथा। बिल्कुल बिल्कुल नहीं पूजा, पूजा कुआ जीवन है।